ସ୍କୁଲ ହଷ୍ଟେଲରୁ ଛାତ୍ର ନିଖୋଜ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷନଗର ଥାନା କାନପୁରା ଅଞ୍ଚଳରେ। ଏହି ଗାଁ ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରୁ ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ମରାତିରା ଗାଁର ସନ୍ତୋଷ ପ୍ରଧାନଙ୍କ ପୁଅ ଜାନୁଆରୀ ମାସରେ କାମାକ୍ଷାନଗର ଅନ୍ତର୍ଗତ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ଭର୍ତ୍ତି ହୋଇଥିଲେ। ନିଖୋଜ ଛାତ୍ରଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପ୍ରତିଦିନ ସେ ଦିନେଶଙ୍କ ସହିତ କଥାବାର୍ତ୍ତା ହୋଇଥାନ୍ତି। ଗତ ରବିବାର ଦିନ ମଧ୍ୟ ରାତିରେ ଖାଇସାରିବା ପରେ ସବୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ପାଠ ପଢ଼ି ନିଜ ରୁମ୍‌କୁ ଯାଇଥିଲେ। ମାତ୍ର ସୋମବାର ଦିନ ସକାଳୁ ଦିନେଶ ହଷ୍ଟେଲରେ ନଥିଲେ, ଫଳରେ ହଷ୍ଟେଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଏଣେ ତେଣେ ପୁଅକୁ ଖୋଜିବାକୁ ଲାଗିଥିବା ବେଳେ କୌଣସି ସନ୍ଧାନ ପାଇନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି କି ଏତେ କଡ଼ା ସିକ୍ୟୁରିଟି ସହ ସିସିଟିଭି କ୍ୟାମେରା ଲାଗିଥିବା ବିଦ୍ୟାଳୟ ହଷ୍ଟେଲରୁ ପିଲା ନିଖୋଜ ହେଲା କେମିତି? ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଦୋଷ ସ୍ୱୀକାର କରି କହିଛନ୍ତି, ଲାଇଟନିଂ କାରଣରୁ ବିଦ୍ୟାଳୟ ସିସିଟିଭି କ୍ୟାମେରା ନଷ୍ଟ ହୋଇଯାଇଥିଲା। ଏହା ସହ ଦୁଃଖ ପ୍ରକାଶ କରି ତଦନ୍ତ ଜାରି ରଖିଥିବା କହିଛନ୍ତି। ସେପଟେ ଅଭିଭାବକଙ୍କ ମତରେ ବିଦ୍ୟାଳୟର ସୁରକ୍ଷା ଓ ଦାୟିତ୍ୱହୀନତା ଯୋଗୁଁ ଛାତ୍ର ନିଖୋଜ ହୋଇଥିବା କୁହାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।